ୟୁଏସ୍ କଂଗ୍ରେସରେ ମୋଦି ମୋଦି ପୁଣି ଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି। ଦ୍ୱିତୀୟ ଥର ପାଇଁ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରି ଭାରତକୁ ସର୍ବଧର୍ମର ପୀଠ କହିଲେ ପ୍ରଧାନମନ୍ତ୍ରୀ। ଆମେରିକା କଂଗ୍ରେସରେ ପିଏମ୍ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ। ଆସନ୍ତାକାଲି ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ନା ମେଳ ଖାଉଛି ବିଚାରଧାରା ନା ରାଜ୍ୟରେ ଅଛି ଏକତା, ତଥାପି କ୍ଷମତା ପାଇଁ ଏକାଠି ହୋଇପାରିବେ କି ବିରୋଧୀ? ପାଟନାରେ ବିରୋଧୀଙ୍କ ବୈଠକ ପରେ ଏକତାର କଥା କହିଲେ ବିହାରର ନେତା। ଏପଟେ ଆପ୍ର ଚେତାବନୀ, କଂଗ୍ରେସ ସମର୍ଥନ ନ କଲେ ଆସିବୁନି ବୈଠକ। ବିଜେପିର ଆଟାକ୍, ଇତିହାସ ଓଲଟାଇ ଆଇନା ଦେଖାଇଲେ ନଡ୍ଡା। ଜମ୍ମୁର ଅମିତ ଶାହାଙ୍କ ହୁଙ୍କାର, ବିରୋଧୀଙ୍କ ବିରୋଧୀ ନୀତିକୁ ନେଇ ବର୍ଷିଲେ ଶାହା। କହିଲେ ଜମ୍ମୁ କାଶ୍ମୀରରେ ଆତଙ୍କବାଦର ମୂଳପୋଚ କରିଛି ବିଜେପି ସରକାର, 2024ରେ ପୁଣି ନମ। ଆସାମରେ ଜାରି ବନ୍ୟାର ତାଣ୍ଡବ, ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ, 14,000 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ସବୁଠୁ ଅଧିକ ପ୍ରଭାବିତ ବଜାଲି ଜିଲ୍ଲା। ମିଳିଲା ବୁଡ଼ାଜାହାଜ ଟାଇଟନର ଧ୍ୱଂସାବଶେଷ। ସ୍ୱତନ୍ତ୍ର ଟାଇଟନ ବୁଡ଼ାଜାହାଜରେ ଥିବା 5 ଜଣଙ୍କ ମୃତ୍ୟୁ। ରବିବାର ଟାଇଟାନିକର ଭଗ୍ନାବଶେଷ ଦେଖିବା ପାଇଁ ଆଟଲାଣ୍ଟିକ ମହାସାଗରରେ ଓହ୍ଲାଇଥିଲା ଟାଇଟନ। ଚର୍ଚ୍ଚାରେ ସବମରିନ୍ରେ ଜୀବନ ହାରିଥିବା ବାପା ପୁଅଙ୍କ କାହାଣୀ।